ସିନିୟର ଥିଲେ ବି ଗୋଟେ ହଷ୍ଟେଲରେ ରହୁଥିଲୁ, ସେଇଠୁ ଆମର ସବୁ, ଆଉ ସିଏ ବି ହେଉଛନ୍ତି ଆମର ରାଇରମପୁର ଝିଅ, ମୁଁ ବି ରାଇରମପୁର ଝିଅ, ଆମେ ସମସ୍ତେ ରାଇରମପୁର ବାସିନ୍ଦା, ଆଉ ସେଥିପାଇଁ ତାଙ୍କ ସାଙ୍ଗରେ ଆମର ପିଲାଦିନରୁ ପଢ଼ିବା ଦିନରୁ ହିଁ କ୍ଲୋଜ୍, ଆଉ ସବୁବେଳେ ଆମର ତାଙ୍କ ସାଙ୍ଗରେ ସମ୍ବନ୍ଧ ରିଲେସନସିପ୍ ଲାଗି ରହିଛି। ଆମେ ଯେତେବେଳେ ସେ ଯେଉଁ ଗଭର୍ଣ୍ଣର ହୋଇଥିଲେ, ଆମେ ରାଞ୍ଚି ବି ଯାଇ ତାଙ୍କ ସାଙ୍ଗରେ 5-6 ଦିନ ତାଙ୍କ ରାଜଭବନରେ ରହି ଆସିଥିଲୁ। ଏବେ ବି ଯେତେବେଳେ ତାଙ୍କ ରାଷ୍ଟ୍ରପତି ନମିନେଟ୍ ହେଲେ, ସେ ଆମକୁ ଖବର ଦେଲେ ମୋର ଏମିତିଆ ହୋଇଛି, ମୁଁ ବି କହିଲି ବହୁତ ଖୁସି ଲାଗୁଛି, ଯାହା ହଉ ଆଉ ତାଙ୍କ ପାଇଁ ବି ଆମେ ବହୁତ ପୂଜାପାଠ ଯେମିତିଆ ହେଉ ସେ ହେଇଯାଆନ୍ତୁ ବୋଲିକିନା। ନା ଆମେ ପରା ସେଇ ଯେଉଁ ଶପଥ ଗ୍ରହଣ ସେଠି ଆମେ ଆସେମ୍ବଲି ଭିତରେ ସଂସଦ ଭବନ ଭିତରକୁ ଗଲୁ, ଫେର ଆମକୁ ଗାଡ଼ି ନେଇକିନା ରାଷ୍ଟ୍ରପତି ଭବନକୁ ନେଲା। ରାଷ୍ଟ୍ରପତି ଭବନରେ ଆମକୁ ସବୁ ଜାଗା ଏମିତିଆ ଫର୍ମାଲି ଯେତିକି ବୁଲିବା କଥା ତଳ ଫ୍ଲୋର ସବୁଆଡ଼େ ବୁଲେଇ ଦେଲେ। ତାପରେ ଆମକୁ ସ୍ନାକ୍ସ ଯେଉଁ ଦେଲେ, ତାପରେ ଲଞ୍ଚ ତାଙ୍କ ସାଙ୍ଗରେ ଆମର ସୁଯୋଗ ମିଳିଲା। ସେ ଗୋଟେ ଟେବୁଲରେ ବସିଲେ, ଆଉ ଆମେ ସବୁ ମୋର ଭଞ୍ଜର ଯେତେ ସବୁ ଅଲଗା ଟେବୁଲରେ ବସିଲୁ। ତାଙ୍କର ସେ ସ୍ପୁନ ସବୁଥିରେ ଅଶୋକ ସ୍ତମ୍ଭ, ଏଇ ଯେଉଁ ସ୍ପୁନରେ ସବୁ ସିଲଭର ସ୍ପୁନ, ଏମିତିଆ ମାନେ ଏତେ ସେ ଜିନିଷ ଦେଖି ଏତେ ଗର୍ବ ମାନେ ଖୁସି, ଆପଣ ସେଟା କେତେବେଳେ ହେଲେ ଆମେ କହିପାରୁନୁ ବି ଏମିତିଆ ଭାଷାରେ, ଏତେ ସୁନ୍ଦର।